ଭାଇ ଓ ଭଉଣୀମାନେ ଆପଣମାନଙ୍କୁ ମୋର ନମସ୍କାର। ଆଜି ମୁଁ ଗଜା ମୁଗ ବୁଟର ସାଲାଡ଼ ବନେଇବାକୁ ଯାଉଛି, ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ସାଲାଡ଼ ହେଉ ବା ଚାଟ୍ ହେଉ, ଆମକୁ ବ୍ରେକଫାଷ୍ଟ ଟାଇମ୍ରେ ଆମେ ଯଦି ଏହାକୁ ଖାଇବା ତାହେଲେ ଆମକୁ ଦିନସାରା ଏନର୍ଜି ମିଳିବ, ଆଉ ୱେଟ୍ ଲସ୍ରେ ସାହାଯ୍ୟ କରିବ, ଆମର ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିବ। ସେଥିପାଇଁ ଆମେ ଭିଡ଼ିଓଟିକୁ ପୁରା ଦେଖିଲେ ଆପଣମାନେ ଜାଣିବେ ଆମେ କିପରି ଗଜା ମୁଗ ବୁଟର ଚାଟ୍ଟି ବନାଉଛି। ଦେଖନ୍ତୁ କେଡ଼େ ବଡ଼ ବଡ଼ ହେଇ ଗଜା ମୁଗ ବୁଟ ହୋଇଛି। ଅଙ୍କୁରିତ ଜିନିଷ ଆମ ଦେହ ପାଇଁ ବହୁତ ହି ହେଲ୍ଦି, ସେଥିପାଇଁ ଆପଣମାନଙ୍କୁ ଯଦି ଗଜା ମୁଗ ବୁଟର ରେସିପି ଦରକାର, କିପରି ଏତେ ବଡ଼ ବଡ଼ ଗଜା ମୁଗ ବୁଟ ହୋଇଛି, ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ମୁଁ ଆଗରୁ ଅପଲୋଡ଼ କରିସାରିଛି ଗଜା ମୁଗ ବୁଟର ରେସିପି। ତାପରେ ସେଥିପାଇଁ ସାଲାଡ଼ ମୁଁ ବନାଉଛି। ସାଲାଡ଼ ପାଇଁ ମୁଁ କ'ଣ କ'ଣ ନେଇଛି, ଗାଜର, ଟମାଟୋ, ପିଆଜ, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, କିଛି ଅଦା ଆଉ ଲେମ୍ବୁ। ଆପଣମାନେ ଦେଖନ୍ତୁ ପୁରା ସେଗୁଡ଼ାକ ସବୁ ମୁଁ ଛୋଟ ଛୋଟ କରି ଟିକ୍ ଟିକ୍ କରି କାଟି ନେଇଛି, ଧୋଇ ପରିଷ୍କାର ଭାବରେ ଛୋଟ ଛୋଟ କାଟି ନେଲା ପରେ ଗୋଟେ ବାଉଲ ଲେମ୍ବୁ, ଆଗ ମୁଗ ଗଜା ମୁଗ ଗଜା ବୁଟ ଦେଇଦେଲି, ତାପରେ କିଛି ଗାଜର ଛୋଟ ଛୋଟ କାଟି ସେଥିରେ ଦେଇଦେଲି, ଟମାଟୋ ବି ଚପ୍ କରିକି ଦେଇଦେଲି। ଏହିପରି ଭାବରେ ସବୁତକ ଯେଉଁ କାଟିକି ରଖିଥିଲି ଗୋଟେ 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 ସବୁ ବାଉଲରେ ମୁଁ ଧୀରେ ଧୀରେ ଦେଇଦେବି। ତାପରେ ଧନିଆ ପତ୍ର ତ ସବୁ ସିଜନ୍ରେ ମିଳିବନି, ଯଦି ମିଳିଲା ଆପଣମାନେ ପକେଇ ପାରନ୍ତି, ନ ମିଳିଲେ ମଧ୍ୟ ଆପଣ ପ୍ଲେନ୍ କଲେ ଚଳିବ। ତାପରେ ମୁଁ ଅଦା କିଛି ନେଇଛି, ମୁଁ ଆମ୍ବ ଅଦା ପକେଇଛି, ଆପଣମାନେ ଚାହିଁଲେ ପ୍ଲେନ୍ ଅଦା ମଧ୍ୟ ଦେଇପାରିବେ, ତା ଗ୍ରେଟ୍ କରିକି ଦେଇପାରିବେ। ତାପରେ କାକୁଡ଼ି ଛୋଟ ଛୋଟ କାଟିକି ଦେଇଦେଇଛି, ପିଆଜ ଛୋଟ ଛୋଟ କାଟି ପିଆଜକୁ ସବୁ ଦେଇଦେଲି। ଏହିପରି ଭାବରେ ସବୁତକ ମୁଁ କାଟିକି ଯେଉଁ ରଖିଥିଲି ସେଥିରେ ମୁଁ ଦେଇଦେଲି, ଗୋଟେ ବାଉଲରେ ଦେଇଦେଲି, କଞ୍ଚା ଲଙ୍କା ବି, କଞ୍ଚା ଲଙ୍କା ଆପଣମାନେ ଟେଷ୍ଟ ମୁତାବକ ଦେଇପାରିବେ। ତାପରେ ସେଥିରେ ମୁଁ କିଛି ବିଟ୍ ଲୁଣ ଦେବି, ବିଟ୍ ଲୁଣଟା ବାସ୍ନା ଭଲ ଆସେ ଆଉ ଫ୍ଲେଭରଟା ହିଁ ବଢ଼େଇ ଦିଏ, ସେଥିପାଇଁ ଟେଷ୍ଟ ବି ଭଲ ଆସେ। ତାପରେ କିଛି ପ୍ଲେନ୍ ଲୁଣ ନେଲି, ତାପରେ ଲେମ୍ବୁ ଖଣ୍ଡେ ରଖିଛି ତା ଦେହରେ ଚିପୁଡ଼ି ଦେଲି। ଆପଣମାନେ ଚାହିଁଲେ ଏଥିରେ ଚାଟ୍ ମସଲା ମଧ୍ୟ ପକେଇ ପାରିବେ, ମୁଁ ଚାଟ୍ ମସଲା ଦେଉନାହିଁ। ଆପଣ ଏଥିରେ ଦେଇ ତାକୁ ଭଲ ଲେମ୍ବୁ ଖଣ୍ଡେ ଚିପୁଡ଼ି ନେଲି, ତାପରେ ଭଲ ଭାବରେ ତାକୁ ମୁଁ ଗୋଳେଇ ନେଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିକିଏ ଦବେଇ ଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏ ରେସିପିଟାକୁ ବନେଇବେ, ଖାଇବେ, ଭଲ ଲାଗିଲେ ମୋତେ ଆପଣଙ୍କ ମତାମତ ନିଶ୍ଚୟ ଆପଣଙ୍କୁ ମୋତେ ଜଣାଇବେ, କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଏହିପରି ଭାବରେ ମୁଁ ଭଲ ଭାବରେ ମୋ ସ୍ପ୍ରାଉଟ୍ଟାକୁ ପୁରା ଭଲ ଭାବରେ ମିକ୍ସ କରିନେଲି। ଏଇଟା ଆମର ସାଲାଡ଼ କୁହାଯିବ, ନହେଲେ ଆପଣମାନେ ଯଦି ଚାହିଁବେ ତାକୁ ଗଜା ମୁଗ ବୁଟର ଚାଟ୍ ମଧ୍ୟ କହିଲେ ଚଳିବ। ଏହିପରି ଭାବରେ ମୁଁ ବନେଇଦେଲି, ବ୍ରେକଫାଷ୍ଟ ଟାଇମ୍ରେ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ, ଏଇଟା ଇମ୍ୟୁନିଟି ପାୱାର ବଢ଼ାଏ, ସେଥିପାଇଁ ଆପଣ ନିଶ୍ଚୟ ଏଇଟାକୁ ବନେଇ ସକାଳୁ ଖାଆନ୍ତୁ। ଏହିପରି ଭାବରେ ମୋର ଗଜା ମୁଗ ବୁଟର ଚାଟ୍ଟି ପ୍ରସ୍ତୁତ ହୋଇଗଲା। ଗୋଟେ ପ୍ଲେଟ୍କୁ ଗୋଟେ ବାଉଲ୍କୁ ସର୍ଭ କରିନେଲି, ରହିଲି, ନମସ୍କାର।